ମା ତୁ ଯୋଉଠୁ ରହିଛୁ ଭଲରେ ରହ। ମମତା ଖୋଜୁଛି ମମତା ଝିଅ କଥା ମନ। ମା ତୁ ଯୋଉଠୁ ରହିଛୁ ଭଲରେ ରହ। ସିଏ ହଉଛି ବାସନ୍ତୀ ଝିଅ, ମୁଁ ତାକୁ ଡେଲିଭରି କରିଥିଲି, ତାକୁ ସିଏ ଏଇଠି ଥିଲା, ପୁଣି ସେ ପାଗିଳି ହେଇଗଲା, ପଳେଇଗଲା ପୁରୀ। ତା ନାଁ ହେଉଛି କାବେରୀ, ତା ମା ଏଠି ତାକୁ ଜନ୍ମ ଦେଇଛି, ତା ବାପା ଜଣେ ସେ ପୋଲିଓ ଥିଲେ, ସେ ବର୍ତ୍ତମାନ ଚାଲିଗଲେ, ତାଙ୍କୁ ମେଡ଼ିକାଲ ଆଡ଼ମିସନ କରିଦେଲୁ ଆମେ ଆଶ୍ରମରେ, ସେ ସେଠି ମୃତ୍ୟୁବରଣ କରିଛନ୍ତି। ସେତେ ପାଗଳି ହେଇଗଲା, ସିଏ ସେଇ ପାଗଳି, ମୁଁ ତାକୁ 3 ଦିନ ରଖିଲି, ସିଏ ଆସି ମୋତେ ଗାଳି ମନ୍ଦ କରିକି ପିଲାଙ୍କୁ ମୋଠୁ ନେଇଗଲା, ନେଇକି ପୁରୀ ପଳେଇଲା, ପୁରୀ ଯାଇକିରି ପୁରୀରେ ଦେଇଦେଇକି ଆସିଲା, ଆସିଲେ କହିଲା ମୁଁ ପୁରୀକି ଦେଇଦେଲି ପିଲାଙ୍କୁ ନେଇକିରି, ନା କାହାକୁ ଦେଲୁ, ନା ଗୋଟେ ବାବୁ ନେଇଗଲା, ତାକୁ ପାଠ ପଢ଼େଇବ, ମଣିଷ କରିବ। ମମତା ଏବେ ଅଷ୍ଟ୍ରେଲିଆରେ ନିଜ ପାଳିତ ବାପା ମାଆଙ୍କ ପାଖରେ ଗ୍ରାଜୁଏସନ୍ ପଢ଼ୁଛନ୍ତି। 18 ବର୍ଷରେ ସିନା ପାଦ ଦେଇଛନ୍ତି, ହେଲେ ଜନ୍ମ କଲା ମାଆର ମମତାକୁ ଭୁଲି ପାରିନାହାନ୍ତି। ଚାଇଲ୍ଡ ଲାଇନ୍ ସହ ଗତ 3 ବର୍ଷ ଧରି ଯୋଗାଯୋଗରେ ଅଛନ୍ତି ମମତା। ପୁରୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି, ମୁଁ ମୋ ମା ବିଷୟରେ ସବୁ ଜାଣେ। 15 ବର୍ଷ ତଳେ ଜଣେ ଅକ୍ଷମ ମା ତା ଛୁଆର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତା କରିଥିଲା, ଏବେ ମୁଁ ତାକୁ ଭେଟିବାକୁ ପାଗଳ। ମୋତେ ଜନ୍ମ ଦେଇଥିବା ମା କୋଉଠି ଥିବ, କେମିତି ଦିନ କାଟୁଥିବ, ତାହା ଭାବିଲେ ମୋ ଛାତି ଫାଟିଯାଉଛି। ଦୟାକରି ମୋ ମାଆକୁ ଖୋଜି ଆଣ। ଗତ 5 ତାରିଖରେ ଏ ଖବର ପ୍ରସାରଣ କରିଥିଲା ଅର୍ଗସ୍ ନ୍ୟୁଜ୍। ଦେଖାଇଥିଲା ମମତା ଓ ବାସନ୍ତୀଙ୍କର 16 ବର୍ଷ ତଳର ଫଟୋ। ସେ ଫଟୋ ଆଧାରରେ ଆମ ଖୋର୍ଦ୍ଧା ପ୍ରତିନିଧି ପହଞ୍ଚିଥିଲେ ବାସନ୍ତୀଙ୍କ ପାଖରେ, ଆଉ ଖୋଳତାଡ଼ କରୁ କରୁ ସାମ୍ନାକୁ ଆସିଥିଲା 16 ବର୍ଷ ତଳର କାହାଣୀ। ଏବେ ପ୍ରଶ୍ନ ଉଠୁଛି, ଅଷ୍ଟ୍ରେଲିଆରେ ମାଆର ପତା ଖୋଜୁଥିବା ମମତା ହିଁ 16 ବର୍ଷ ତଳେ ହଜିଥିବା ବାସନ୍ତୀଙ୍କ ଝିଅ କାବେରୀ କି? ଇଏ ଫଟୋରେ ତ ମାନେ ସାମଞ୍ଜସ୍ୟ ଟିକେ ଆସୁଛି, କେବଳ କଳା ଜାଇଟା ହିଁ ମିଶୁଛି, ତା'ର ମଥାର କଳା ଜାଇଟା, କିନ୍ତୁ ଆଉ ମୋତେ କେମିତି ଡାଉଟ୍ ଟିକେ ଲାଗୁଛି। ଯଦି ଡାଉଟ୍ ଲାଗୁଛି ତାକୁ ସରକାର ତଦନ୍ତ କରନ୍ତୁ, କାରଣ ଗୋଟେ ମା ତା ପିଲାକୁ ପାଇବ, ପିଲା ତା ମାଆକୁ ପାଇବ। ଯଦି ବି ମମତା ବାସନ୍ତୀଙ୍କ ଝିଅ ବୋଲି ପ୍ରମାଣିତ ହୁଏ, କିନ୍ତୁ ଆଇନ ଅନୁଯାୟୀ ସେ ଆଉ ବାସନ୍ତୀଙ୍କ ପାଖକୁ ଫେରିପାରିବେନି ବୋଲି କହିଛନ୍ତି ଆଇନଜୀବୀ। ଯେଉଁ କହୁଛି ରୁଟ୍ ସର୍ଚ୍ଚ ଯେଉଁ କରୁଛି ଝିଅ, ସେ ରୁଟ୍ ସର୍ଚ୍ଚ ଦ୍ୱାରା ସେ ଖୋଜିପାରେ, କିନ୍ତୁ ଆଇନରେ ତା'ର କୌଣସି ଅଧିକାର ରହିବ ନାହିଁ, କିମ୍ବା ମାଆର ମଧ୍ୟ କୌଣସି ଅଧିକାର ରହିବ ନାହିଁ ପିଲା ଉପରେ। ତେଣୁ ସିଏ ଯଦି ଆସିକି ଖୋଜି ଖୋଜି ପହଞ୍ଚିବ, ଏବଂ ସେ ମାଆ ପାଖରେ ପହଞ୍ଚିଲା, ତାହେଲେ ମାନବିକତା ଦୃଷ୍ଟିକୋଣରୁ ଯାହା ଭାବର ଆଦାନ ପ୍ରଦାନ ହେବ ଏବଂ ଯାହା ତାଙ୍କର ଭାବ ବିନିମୟ ହେବ ସେଇଟା ହେଇପାରେ, ଏଇଟା ମାନବିକତା ଦୃଷ୍ଟିକୋଣରୁ ସମ୍ଭବ, କିନ୍ତୁ ଆଇନରେ ଯେ ମାଆ କହିବ ସେ ଝିଅ ମୋର, ତାହା ମଧ୍ୟ ଆଉ ନାହିଁ। 14 ଜାନୁଆରୀ 2007 ବଡ଼ଦାଣ୍ଡରେ ବୁଲୁଥିବା ବେଳେ ମମତାଙ୍କୁ ଉଦ୍ଧାର କରିଥିଲା ଚାଇଲ୍ଡ ଲାଇନ୍, ପରେ ତାଙ୍କୁ କଟକ ବସୁନ୍ଧରା ଶିଶୁ ଯତ୍ନ କେନ୍ଦ୍ରରେ ଛଡ଼ାଯାଇଥିଲା। ସେଠାରେ 1.5 ବର୍ଷ ରହିବା ପରେ ତାଙ୍କୁ କୋଳେଇ ନେଇଥିଲେ ଅଷ୍ଟ୍ରେଲିଆ ଦମ୍ପତି ଡେବ୍ରା ଓ ଜେରାର୍ଡ। ସେବେଠାରୁ ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ପୋଷ୍ୟ ମାତାପିତାଙ୍କ ସହ ଖୁସିରେ ରହୁଥିବା ବେଳେ ମନେ ମନେ କିନ୍ତୁ ମାଆକୁ ଖୋଜି ଚାଲିଛନ୍ତି ମମତା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତି, ଏବଂ ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।